ଡାଲମା ତ ଅନେକ ପ୍ରକାରର ଆପଣମାନେ ଖାଇଥିବେ, ହେଲେ ଏମିତି ଡାଲମା କେବେ ଚାଖିଛନ୍ତି? ପ୍ରସ୍ତୁତ କରନ୍ତୁ ସ୍ୱାଦିଷ୍ଟ ଛେନାବଲ ଡାଲମା। ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ନମସ୍କାର, ମୁଁ ଜୟସ୍ମିତା, ଜଣେ କଣ୍ଟେଣ୍ଟ କ୍ରିଏଟର। ସୋସିଆଲ ମିଡ଼ିଆରେ କାମ କରି ନୂଆ ନୂଆ ରେସିପି ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ଛେନାବଲ ଡାଲମା କରିବା। ପ୍ରଥମେ କିଛି ଫ୍ରେଶ୍ ଛେନାକୁ ଗୋଲ ଗୋଲ କରି ଛାଣିନେଲି। ତାପରେ ମୁଁ ବୋଟ ଡାଲି, ଆଳୁ, ପପୟା, ତା ସହିତ ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ା ପକାଉଛି, ଆପଣମାନେ ଦେଖିକି ତାକୁ ସେଇ ଅନୁସାରେ ପକାଇବେ। ଦେଖନ୍ତୁ, ତାପରେ କ'ଣ କରିବା ନା, ତାପରେ ଏବେ ଆମେ 3ଟା ସିଟି ମାରିବା ପାଇଁ ଛାଡ଼ିଦେବା। ତାପରେ ବଲ୍ ଗୁଡ଼ା ତ ହେଇଯାଇଥିଲା, ତା ଭିତରେ ଛେନା ବଲ୍, ତାକୁ ଟିକେ ଖୋଲି ନେଲି। ମସଲା ଉପରେ ମୁଁ ପିଆଜ କାଟି ଦେଇଥିଲି, ଟମାଟୋ, ତା ସହିତ ଅଦା, ରସୁଣ, ପିଆଜ, ଧଣିଆ। ତାପରେ ତେଲ ଗରମ ହେଇଗଲା ପରେ ଟିକେ ଜିରା, ଶୁଖିଲା ଲଙ୍କା, ତାପରେ ପିଆଜକୁ, ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଟିକେ ଟମାଟୋ ପକାଇଦେଲି। ଟମାଟୋ ହେଇଗଲା ପରେ ବାଟିଥିବା ମସଲାକୁ ଦେଇଦେଲି। ଏବେ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏଟାକୁ ଟିକେ ଭଲ ଭାବେ କୁକ୍ କରିଦେବା। ଦେଖନ୍ତୁ, ତାପରେ ଦେଖ ମସଲାଟା କେତେ ଡେଲିସିୟସ୍ ଦେଖାଯାଉଛି। ଟିକେ ଗୁଲମରିଚ ପକାଇଦେଲି, ଟିକେ ଗରମ ମସଲା, ଭଲ ଭାବେ ଟିକେ ଆମେ ତାକୁ କରିଦେବା। ତାପରେ ମୁଁ ହେଇଗଲା ପରେ ଡାଲମାର ସେ ଯେଉଁ ସିଝିଥିଲା ତାକୁ ପକାଇଦେଲି। ଟିକେ ଫୁଟିଲା ପରେ ଏବେ ଆମେ କ'ଣ କରିବା ନା, ସେ ଛେନା ବଲ ଗୁଡ଼ାକୁ ଗୋଟେ ପରେ ଗୋଟେ ସବୁ ପକାଇଦେବା। ଦେଖନ୍ତୁ, ହେଇଗଲା ମୋର ଓଡ଼ିଆ ପାରମ୍ପରିକ ଛେନା ବଲ ଡାଲମା। ଥରେ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କ ପରିବାରକୁ ଖାଇତେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.